ସତ୍ୟକୁ ନିଧାନ କରିବା ପାଇଁ। ସେଥିପାଇଁ ଦେବର ସିଦ୍ଧାରଦଙ୍କର ପରାମର୍ଶ କ୍ରମେ ଆଜି ନିମନ୍ତ୍ରଣ କରିଥିଲି ସମସ୍ତ ରାଜନ୍ୟବର୍ଗ। ରାଜନ୍ୟବର୍ଗଙ୍କୁ ମୁଁ ନିର୍ଦ୍ଦେଶ ଦେଇଛି ଯେବେ ଏମାନେ ଉପଲକ୍ଷ ତାଙ୍କର ସୈନ୍ୟ ବଳ ନେଇ ଧ୍ୱଂସ ବିଧ୍ୱଂସିତ କରିବେ ସେଇ ସମଗ୍ର ଗୋପଲକ୍ଷ ସହିତ କୃଷ୍ଣ ବଳରାମ ଆଜି ରଙ୍ଗ ସଭାରେ ମଥୁରା ନଗରୀର ଉଚ୍ଚ ପଦସ୍ଥ କର୍ମଚାରୀମାନଙ୍କୁ ମୁଁ ନିମନ୍ତ୍ରଣ କରିଥିଲି ଏବଂ ତାଙ୍କୁ ତାଗିଦ କରିଥିଲି ତାଙ୍କର କୃତକାର୍ଯ୍ୟ ପାଇଁ। ନିଆରା ପରମ୍ପରା ରହିଛି ଧନୁଯାତ୍ରାରେ, ନିଆରା ପରମ୍ପରା ରହିଛି ଧନୁଯାତ୍ରାରେ, ନିଆରା ପରମ୍ପରା ରହିଛି ବରଗଡ଼ ଧନୁଯାତ୍ରାରେ। ଯେତେବେଳେ ମହାରାଜ କଂସ ଶାସନ କରନ୍ତି ସେତେବେଳେ ଯେଉଁ ଅଧିକାରୀ ରୁହନ୍ତି ସେ ଅଧିକାରୀଙ୍କୁ ଯାହାକୁ ଯାହା ନିର୍ଦ୍ଦେଶ ଦିଅନ୍ତି ବା ଯାହାକୁ ଯାହା ଆଦେଶ ଦିଅନ୍ତି ସେ ପାଳନ କରେ। ବିଦ୍ୟୁତ ବିଭାଗର ଯେଉଁ ଅଧିକାରୀ ଥିଲେ ବା ବିଭିନ୍ନ ଅଧିକାରୀ ଥିଲେ ତାଙ୍କୁ କ'ଣ ଆପଣ ଆଦେଶ ଦେଲେ ନିର୍ଦ୍ଦେଶ? ବିଦ୍ୟୁତ ବିଭାଗର ତାଙ୍କର ଉଚ୍ଚ ପଦସ୍ଥ କର୍ମଚାରୀ ଆସିଥିଲେ ପ୍ରଜାମାନଙ୍କର ଅଭିଯୋଗ ହେତୁ ଲୋ ଭୋଲ୍ଟେଜ୍ ହେଉଛି ଏବଂ ସେଇ ପୁରୁଣା ବିଜୁଳି ତାର ଗୁଡ଼ାକ ଅଛି ଯାହାକି ବିପଦ ସଂକୁଳ ଅବସ୍ଥାରେ। ସେଥିପାଇଁ ତାଙ୍କୁ ସେ ଅବହେଳା କରିଥିବାରୁ ତାଙ୍କୁ 50 ଲକ୍ଷ ଟଙ୍କା ଜରିମାନା କରିଛି। ତାପରେ ତାଙ୍କୁ ନିର୍ଦ୍ଦେଶ ଦେଇଛି ଆସନ୍ତାକାଲି ତାଙ୍କୁ ସଜାଡ଼ି ଦିଅ ନଚେତ ମୃତ୍ୟୁଦଣ୍ଡରେ କରିବି ଦଣ୍ଡିତ।